ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଧନବାନ ବନିବାର ଗୁପ୍ତ ରହସ୍ୟ। ସମସ୍ତେ ଧନବାନ ବନିବାକୁ ଚାହୁଁଛନ୍ତି। ବ୍ୟକ୍ତି ଧନବାନ ବନିଥାଏ ନିଜ ଭାଗ୍ୟର ବଳରେ, ନଚେତ୍ ନିଜର କର୍ମର ବଳରେ। କେବେ କେବେ ଏହି ଦୁଇ ସିଦ୍ଧାର୍ଥ ବ୍ୟର୍ଥ ହୋଇଯାଏ। ଆଜି ଆମେ ଜାଣିବା ଧନବାନ ବନିବାର ପାଞ୍ଚଟି ଗୁପ୍ତ ରହସ୍ୟ, ଯାହାକୁ ନିଜର କରି ଆପଣ ବି ଧନବାନ ବନିପାରିବେ। ପ୍ରଥମ ରହସ୍ୟ ହେଲା କି, ବିଶ୍ୱାସ କରନ୍ତୁ ଆପଣ ଧନୀ ଅଟନ୍ତି। ଯଦି ଆପଣ ସତରେ ଧନବାନ ବନିବାକୁ ଚାହୁଁଛନ୍ତି, ତ ଗୋଟିଏ ଧନପତିର ଭାବନାକୁ ନିଜର କରିବାର ଅଛି। ଆପଣଙ୍କୁ ନିଜର ରହନଶୀଳନ, ଚାଲିଚଳନ ସବୁ ବଦଳିବାର ଅଛି। ନିଜକୁ ଧନୀ ଭାବିବାର ଅଛି। ବିଶ୍ୱାସ ବହୁତ ବଡ଼ ଶକ୍ତି ହୋଇଥାଏ। ଭାବନା ବଦଳେଇବେ ତ ଭବିଷ୍ୟତ ବି ବଦଳିବ। ଯେଉଁମାନେ ନିଜକୁ ଦରିଦ୍ର ମାନିଥାନ୍ତି, ସେମାନେ ସବୁବେଳେ ଦରିଦ୍ର ହିଁ ବନି ରହିଥାନ୍ତି। ଦ୍ୱିତୀୟ ରହସ୍ୟ ହେଲା, ଧନ୍ୟବାଦ କହିବାର ଅଭ୍ୟାସ କରିଦିଅନ୍ତୁ। ଈଶ୍ୱରଙ୍କ ପାଖକୁ ସମସ୍ତେ ମାଗିବାକୁ ଯାଇଥାନ୍ତି, କିନ୍ତୁ ଧନ୍ୟବାଦ ଦେବାକୁ କେତେ ଲୋକ ଯାଇଥାନ୍ତି? ଏବେ ପର୍ଯ୍ୟନ୍ତ ଜୀବନରେ ଯାହା ବି କିଛି ମିଳିଛି ଆପଣଙ୍କୁ, ଈଶ୍ୱରଙ୍କଠୁ ହେଉ କିମ୍ବା କୌଣସି ମନୁଷ୍ୟଠୁ, ସେମାନଙ୍କୁ ଧନ୍ୟବାଦ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦର ଶକ୍ତିକୁ ବୁଝନ୍ତୁ। ପ୍ରତ୍ୟେକ ଫଳକୁ ଧନ୍ୟବାଦ ଦ୍ୱାରା ଦୁଇ ଗୁଣ କରାଯାଇପାରିବ, କାରଣ ଆପଣଙ୍କୁ ଆଗକୁ ବି ବହୁତ କିଛି ମିଳିବାର ଅଛି। ସେ ସବୁ ଆପଣଙ୍କର ଧନ୍ୟବାଦ ଦେବାର ଅଭ୍ୟାସ ଦ୍ୱାରା ବଢ଼ିପାରିବ। ତୃତୀୟ ରହସ୍ୟ ହେଲା, ଈଶ୍ୱର, ପ୍ରକୃତି ଏବଂ ବ୍ରହ୍ମାଣ୍ଡରୁ ମାଗିବା ଦରକାର। ଈଶ୍ୱର, ପ୍ରକୃତି ଏବଂ ବ୍ରହ୍ମାଣ୍ଡ ପାଖରେ ଆପଣଙ୍କୁ ଦେବା ପାଇଁ ବହୁତ କିଛି ଅଛି। ଆପଣଙ୍କ ପାଖରେ କେଉଁ ବି ବସ୍ତୁକୁ ପାଇବା ପାଇଁ ଯଦି ଆପଣଙ୍କ ପାଖରେ ପୁରା ଇଚ୍ଛା ନାହିଁ, ତ ତାହା ମିଳିବ ନାହିଁ। ଆପଣଙ୍କ ଇଚ୍ଛାରେ ପୁରା ଶକ୍ତି ଥିବା ଦରକାର। ତାକୁ ମାଗିବା ସମୟରେ ମନରେ ବିଶ୍ୱାସ ରଖନ୍ତୁ, ଆପଣଙ୍କ ଇଚ୍ଛା ସ୍ପଷ୍ଟ ରହିବା ଦରକାର। ପ୍ରଥମେ କୌଣସି ଗୋଟେ ବସ୍ତୁ ମାଗନ୍ତୁ, ତାହା ମିଳିବ ବୋଲି ବିଶ୍ୱାସ ସହିତ ଅପେକ୍ଷା କରନ୍ତୁ, ଆପଣଙ୍କୁ ତାହା ନିଶ୍ଚୟ ମିଳିବ। ଆପଣଙ୍କ ଇଚ୍ଛା ଏବଂ ମାଗିବା ଯଦି ନିରନ୍ତର ବଦଳୁଥିବ, ତ ସେ ଅପେକ୍ଷା ଲମ୍ବା ହୋଇଯିବ। ଚତୁର୍ଥ ରହସ୍ୟ ହେଲା, ବାସ୍ତୁ ନିୟମଗୁଡ଼ିକୁ ବି ନିଜର କରିବା ଦରକାର। ଫ୍ରେଣ୍ଡସ୍, ଘରକୁ ବାସ୍ତୁ ଅନୁସାରେ କରନ୍ତୁ, କ୍ରୋଧ କରନ୍ତୁ ନାହିଁ, ସବୁ ଖରାପ ଅଭ୍ୟାସରୁ ଦୂରେ ରୁହନ୍ତୁ। ବସିବା ରୁମ୍ରେ ଏମିତି ଚିତ୍ର ଲଗାନ୍ତୁ ଯେଉଁଥିରୁ ହସୁଥିବା ପରିବାର ନଜର ଆସୁଥିବ। ପୂଜା ସ୍ଥାନରେ ମାତା ଲକ୍ଷ୍ମୀଙ୍କ ଏମିତି ଚିତ୍ର ଲଗାନ୍ତୁ ଯେଉଁଥିରେ ହାତରୁ ଧନର ବର୍ଷା ହେଉଥିବ। ଭୋଜନ ସବୁବେଳେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି କରନ୍ତୁ। ଦୀପ ଜଳେଇବେ ତ ତାହାର ଥଳିଟା ଉତ୍ତର ଦିଗ ଆଡ଼କୁ ଲଗାନ୍ତୁ। ଘରର ସିନ୍ଦୁକରେ ତମ୍ବା, ପିତ୍ତଳ, ଚାନ୍ଦିର ସିକ୍କା ରଖନ୍ତୁ। ଏହା ବ୍ୟତୀତ ଗୋଟା ହଳଦୀ ବି ରଖନ୍ତୁ। ପଞ୍ଚମ ରହସ୍ୟ ହେଲା, ରାତିକୁ ନୋଟ୍ ଗଣିକି ହିଁ ଶୁଅନ୍ତୁ। 10 ଟଙ୍କା, 50 ଟଙ୍କା, 100 ଟଙ୍କାର ଅଲଗା ଅଲଗା ବିଡ଼ା ବନେଇ ରଖନ୍ତୁ। ପ୍ରତିଦିନ ଶୋଇବା ପୂର୍ବରୁ ତାହାକୁ ଗଣି ଅର୍ଥାତ୍ ଯୋଗ୍ୟ ସ୍ଥାନରେ ରଖି ଶୋଇଯାଆନ୍ତୁ। ଏମିତି କମ୍ ସେ କମ୍ 43 ଦିନ ପର୍ଯ୍ୟନ୍ତ କରନ୍ତୁ। ଆଉ ଏମିତି ଭାବନ୍ତୁ ଆପଣଙ୍କ ଟଙ୍କା ବଢ଼ୁଛି, ଆଉ ସେହି ନୋଟ୍କୁ ପୁଣି ଗଣନ୍ତୁ। ଏମିତିରେ ଆପଣ ନିଜ ମସ୍ତିଷ୍କକୁ କହୁଛନ୍ତି କି ଆପଣଙ୍କ ପାଖରେ ଟଙ୍କା ବଢ଼ୁଛି। ତ ଫ୍ରେଣ୍ଡସ୍, ଏହା ଥିଲା 5ଟି ଗୁପ୍ତ ରହସ୍ୟ, ଯାହାକୁ ନିଜର କରି ଆପଣ ବି ଧନବାନ ବନିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।